ଆପଣମାନେ ଜାଣିଛନ୍ତି କି, ଭଗବାନ ବିଷ୍ଣୁ ଏକ ଛୋଟ ଶିଶୁର ରୂପ ଧାରଣ କରି ସମଗ୍ର ବ୍ରହ୍ମାଣ୍ଡକୁ ମାପିଥିଲେ? ବହୁତ ଦିନ ପୂର୍ବରୁ ରାକ୍ଷସମାନଙ୍କ ରାଜା ମହାବଳୀ ତାଙ୍କର ଶକ୍ତି ଏବଂ ଦାନ ପାଇଁ ପ୍ରସିଦ୍ଧ ଥିଲେ। ସେ ଭଗବାନ ବିଷ୍ଣୁଙ୍କର ଜଣେ ମହାନ ଭକ୍ତ ମଧ୍ୟ ଥିଲେ, କିନ୍ତୁ ତାଙ୍କ ଶକ୍ତିର ବଳରେ ସେ ସ୍ୱର୍ଗକୁ ମଧ୍ୟ ଜୟ କରିଥିଲେ। ଦେବତାମାନେ ଅସହାୟ ହୋଇ ଭଗବାନ ବିଷ୍ଣୁଙ୍କ ନିକଟକୁ ଗଲେ। ତାପରେ ପ୍ରଭୁ ଏକ ଅଦ୍ଭୁତ ରୂପ ଧାରଣ କଲେ, ବାମନ ଅବତାର, ଅର୍ଥାତ୍ ଏକ ଛୋଟ ବ୍ରାହ୍ମଣ ବାଳକର ରୂପ। ଛୋଟ ବାମନ ବାଳକ ମହାବଳୀଙ୍କର ବିଶାଳ ଯଜ୍ଞରେ ପ୍ରବେଶ କଲେ। ଯଜ୍ଞଶାଳାରେ ସମସ୍ତେ ଭାବିଲେ ଯେ ସେ ଜଣେ ସାଧାରଣ ପିଲା, କିନ୍ତୁ ତାଙ୍କ ଆଖିରେ ଏକ ଦିବ୍ୟ ଆଲୋକ ଝଲସୁଥିଲା। ବାମନ ବାଳକ ରାଜା ମହାବଳୀଙ୍କୁ କହିଲେ, "ମହାରାଜ, ମୁଁ ଆପଣଙ୍କଠାରୁ କେବଳ 3 ପାଦ ଭୂମି ଦାନ ଭାବରେ ଚାହେଁ।" ମହାବଳୀ ହସିକି କହିଲେ, "ଏତେ ଛୋଟ ଦାନ ମୁଁ ବିନା ସଂକୋଚରେ ଦେଇପାରିବି।" ମହାବଳୀ ତାଙ୍କ କଥା ଦେବା ମାତ୍ରେ ବାମନ ତାଙ୍କର ବିଶାଳ ରୂପ ଧାରଣ କଲେ। ପ୍ରଥମ ପାଦରେ ସେ ସମଗ୍ର ପୃଥିବୀ ମାପିଲେ, ଦ୍ୱିତୀୟ ପାଦରେ ସମଗ୍ର ଆକାଶ। ଏବେ ତୃତୀୟ ପାଦ ପାଇଁ ଆଉ ସ୍ଥାନ ବାକି ନଥିଲା। ତାପରେ ମହାବଳୀ ନମ୍ରତା ସହିତ ମୁଣ୍ଡ ନୁଆଇଁ କହିଲେ, "ପ୍ରଭୁ, ଦୟାକରି ଆପଣଙ୍କ ତୃତୀୟ ପାଦ ମୋ ମୁଣ୍ଡରେ ରଖନ୍ତୁ।" ଭଗବାନ ବିଷ୍ଣୁ ଖୁସି ହୋଇ ତାଙ୍କ ମସ୍ତକରେ ତାଙ୍କ ପାଦ ରଖି ତାଙ୍କୁ ପାତାଳ ଲୋକକୁ ପଠାଇଦେଲେ ଏବଂ ସେ ସେଠିକାର ରାଜା ହେଲେ। କେବଳ ଏତିକି ନୁହେଁ, ଭଗବାନ ପ୍ରତିଶ୍ରୁତି ଦେଇଥିଲେ, "ହେ ମହାବଳୀ, ତୁମର ଭକ୍ତି ସଦା ଅମର ରହିବ।" ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଅହଙ୍କାର ଯେତେ ବଡ଼ ହେଉନା କାହିଁକି, ଏହା ସର୍ବଦା ଈଶ୍ୱରଙ୍କ ସମ୍ମୁଖରେ ହାରିଯାଏ। ଆଗକୁ ଏମିତି ହିଁ ଷ୍ଟୋରି ଜାଣିବା ପାଇଁ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ।